ଆଜି ଆମେ ତିଆରି କରିବା ଚିଙ୍ଗୁଡ଼ି ପତ୍ର ପୋଡ଼ା ଦେଶୀ ଷ୍ଟାଇଲରେ, ତାହା ପୁଣି ମାଟିର କଢ଼େଇ ଓ ଚୁଲି ସାହାଯ୍ୟରେ। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ସାରିଲା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସୋରିଷ ବଟା, ଅଦା ରସୁଣ ବଟା, କିଛି କଟା ପିଆଜ, ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା, କଟା ଟମାଟୋ, କଟା ଧନିଆ ପତ୍ର, ସୋରିଷ ତେଲକୁ ଦେଇ ଭଲ ଭାବେ ଗୋଳେଇ ଦେବା। ସେକା ଯାଇଥିବା କଦଳୀ ପତ୍ରରେ କିଛି ତେଲ ମାରି ସେ ଗୋଳା ଯାଇଥିବା ଚିଙ୍ଗୁଡ଼ିକୁ ଆମେ ସେଥିରେ ଭଲ ଭାବେ ସାଇଜ୍ କରି ରଖିଦେବା। ଏବେ କଦଳୀ ପତ୍ରକୁ ସାଇଜ୍ରେ ମୋଡ଼ି ସେଥିରେ ଭଲ ଭାବରେ ସୂତାକୁ ବାନ୍ଧି କଡ଼େଇରେ ଅଳ୍ପ କିଛି ତେଲ ଦେଇ ଆଉ ଖଣ୍ଡେ କଦଳୀ ପତ୍ର ଦେଇ ବନ୍ଧା ଯାଇଥିବା କଦଳୀ ପତ୍ର ଚିଙ୍ଗୁଡ଼ିକୁ ଆଣି ଆମେ ରଖିଦେବା। ରଖିସାରିଲା ପରେ ଅଳ୍ପ ନିଆଁ ଆଣି ସେଇ ଉପରେ ଆମେ ଦେଇଦେବା। ଅଧଘଣ୍ଟା ଆମେ ବସେଇବା। ଅଧଘଣ୍ଟା ବସେଇ ସାରିଲା ପରେ ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ପତ୍ରପୋଡ଼ା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।